ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରେମୁଣା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକଙ୍କ ବଦଳିକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଶ୍ରୀ ନାୟକ ଏଠାରେ 3 ମାସ ତଳେ ଯୋଗ ଦେଇଥିବା ବେଳେ ଅଚାନକ ବଦଳିକୁ ହଜମ କରିପାରିନାହାନ୍ତି ରେମୁଣାବାସୀ। ଏହାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ମନ୍ଦିର ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ରେମୁଣା ସରପଞ୍ଚ ଗୌରଚନ୍ଦ୍ର ରଣା, ସମିତି ସଭ୍ୟ ଆଇସନ ଖାନ, ବ୍ୟବସାୟୀ ସଂଘ ଉପସଭାପତି ଗୌରାଙ୍ଗ ଦାସ, ସମାଜସେବୀ ନରେନ୍ଦ୍ର ବେହେରା, ରେମୁଣା ମହୋତ୍ସବ କମିଟିର ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ରଣା, ସମାଜସେବୀ ରାମଚନ୍ଦ୍ର ଦାସ, ଶିବପ୍ରସାଦ ଦାସ, ବାଘଜୟନ୍ତୀ ଆଞ୍ଚଳିକ କମିଟିର ସମ୍ପାଦକ ପ୍ରେମରଞ୍ଜନ ପାତ୍ର, ଶାନ୍ତନୁ ପୁହାଣ, ଅଜୟ ମହାଳିକ, ବଡ଼ବିହାରୀ ଦାସ, ଯୋଗେନ୍ଦ୍ର ଦାସ, ମାଧବାନନ୍ଦ ବେହେରା, ହିମାଂଶୁ ସାହୁ, ସରପଞ୍ଚ ଷ୍ଟାଲିନ ମିଶ୍ର, ବୁଧିଆ ଦଳେଇ, ରଘୁନାଥ ସାହୁ, ପରମାନନ୍ଦ ପରିଡ଼ା, ଉତ୍ତମ ବାରିକ, ମଳୟ ସୁନ୍ଦର ସାହୁ, ସୁଶାନ୍ତ ଦାସ, ଶୁଭମ କୁମାର, ଜୀବନକୃଷ୍ଣ ନାୟକ, ସୁକାନ୍ତ ମହାଳିକ, କରୁଣାକର କମିଳା ପ୍ରମୁଖ ଆଇଆଇସି ଶ୍ରୀ ନାୟକଙ୍କ ବଦଳିକୁ ବାତିଲ କରିବା ପାଇଁ ଦାବି କରିଥିଲେ। ନଚେତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରେମୁଣାରୁ ଆକାଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।